ଭାରତର ଅନେକ ପବିତ୍ରତମ ନଗରୀଗୁଡ଼ିକ ଭିତରୁ ଅବନ୍ତିକା ଗୋଟିଏ ପୁଣ୍ୟ ନଗରୀ। ପୁରାଣର ବର୍ଣ୍ଣନା ଅନୁଯାୟୀ ଏହାକୁ ଉଜ୍ଜୈନ ମଧ୍ୟ କୁହାଯାଏ। ମଧ୍ୟପ୍ରଦେଶରେ ଅବସ୍ଥିତ ଉଜ୍ଜୈନରେ ଅଛନ୍ତି ଦେଶର ତୃତୀୟ ଜ୍ୟୋତିର୍ଲିଙ୍ଗ ଭଗବାନ ମହାକାଳେଶ୍ୱର। ଏଠାରେ ଭଗବାନ ଶଙ୍କରଙ୍କ ପବିତ୍ର ଜ୍ୟୋତିର୍ଲିଙ୍ଗକୁ ଭସ୍ମ ଆରତୀ କରାଯାଇଥାଏ, ଯାହା ସାରା ବିଶ୍ୱ ଶୈବ ଉପାସନରେ ବିରଳ। ଏହି ଜ୍ୟୋତିର୍ଲିଙ୍ଗଙ୍କ ଉତ୍ପତ୍ତି ସମ୍ପର୍କରେ ଏକ ସୁନ୍ଦର କାହାଣୀ ମଧ୍ୟ ରହିଛି। ଅବନ୍ତିକା ବା ଉଜ୍ଜୟିନୀ ନଗରରେ ବେଦପ୍ରିୟ ନାମକ ଅଗ୍ନିହୋତ୍ର ବ୍ରାହ୍ମଣ ରହୁଥିଲେ। ତାଙ୍କର ଚାରି ପୁଅ ଥିଲେ। ନାମ ଥିଲା ଯଥାକ୍ରମେ ଦେବପ୍ରିୟ, ପ୍ରିୟମେଧା, ସଂସ୍କୃତ, ସୁବ୍ରତ। ଏହି ଚାରି ପୁତ୍ର ଥିଲେ ପରମଶିବ ଭକ୍ତ। ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଏମାନେ ପ୍ରତ୍ୟହ ଅଗ୍ନିହୋତ୍ର କରି ଶିବ ଉପାସନା କରୁଥିଲେ। ସେ ସମୟରେ ରତ୍ନବାଳ ପର୍ବତରେ ଦୂଷଣ ନାମକ ଅସୁର ଥିଲା, ଯିଏ ବ୍ରହ୍ମାଙ୍କ ବର ପାଇ ବଳିଆନ ହୋଇଥିଲା ଏବଂ ଶେଷରେ ଅବନ୍ତୀ ନଗରୀ ଉପରେ ଆକ୍ରମଣ କରିଥିଲା। ଶିବ ପୂଜନରେ ବସୁଥିବା ଏହି ଚାରି ଭାଇଙ୍କୁ ଦେଖି ଦୂଷଣ ଭୀଷଣ ରାଗିଲା। ଦୈତ୍ୟ ସେମାନଙ୍କୁ ମାରିବାକୁ ଉଦ୍ୟତ ହୁଅନ୍ତେ ଘୋର ଗର୍ଜନ କରି ଭଗବାନ ଶଙ୍କର ଆବିର୍ଭୂତ ହୋଇ ନିଜ ଭକ୍ତଙ୍କୁ ରକ୍ଷା କରିଥିଲେ। ମହାକାଳଙ୍କ ପ୍ରବଳ ଗର୍ଜନରେ ଦୂଷଣର ଅନ୍ତ ଘଟିଥିଲା। ସେବେଠାରୁ ଭଗବାନ ଶିବ ଏଠାରେ ଜ୍ୟୋତିର୍ଲିଙ୍ଗ ରୂପେ ବିରାଜମାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।